बोलो आनंद गवार हरि हरि ग्रामर मंगल हो बोलो आनंद गवार हरि हरि संसार सुखी हो बोलो आनंद गवार भागवत स्वामी नाम रे आनंद गवार हरि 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 नमो भगवते वासुदेवा नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेति मूकं करोति वाचालं पंगुं लंघयति गिरिं यत्कृपातमहं वन्दे परमानन्दमाधव शान्तं पद्मशाश्वतमप्रमेयमनाघं निर्वाणशान्तिप्रदम् ब्रह्मा शंभुफणींद्रसेभ्यमणिसंवेदातम विभुम रामख्यम जगदीश्वरम सुरगुरु मायामनुष्यम हरे वंदे ब्रह्मकुलकलंकसमनम श्रीराम भूपप्रियम अशनीशतसुधारम जस्य चक्रसुचारु मणिकनकखचितम कुंडलम जस्य कर्णे भ्रमरशतसहस्रम शोभितम जस्य माला असुरकुल निहंता प्रियं तं वासुदेव प्रियं तं वासुदेव सांद्रानंद पुरंदरादिति विशद वृंदैर मंदादरा दानं रई मुकुटेन्द्र नीलमणिभिर् संदर्शितेन्दीपरम स्वच्छंदमकरंद सुंदरगणन मंदाकिनी मेदुरौ श्रीगोविंद पादारविंदाय शुभस्कंदाय वंदामहे हरि ओम नीलारविंद कलिंद जास मिलिंद जंद्रम नीलारविंद दाढ़िर्दल दलितांजन पुंज मंजु नीलाचलालय चूल मुकुटाय मानाम नीलंबरानुजमजम शरणम ब्रजेम राधेश्याम राधेश्याम सीताराम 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 भज सियावर राम सीताराम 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 भज सियावर राम बोल सीताराम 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 भज सियावर राम Ta-da!
राध श्याम भज राधा वर श्याम राध श्याम भज राधा वर श्याम बोल राध श्याम भज राधा वर श्याम श्याम सुंदर भगवान की राधि बलोचन रघुनाथ भगवान की। श्रीमद् भागवत महापुराण तृतीय स्कंध एवं अष्टम स्कंध। आज जेहेतु भगवान बामनंकर प्राकट्य निश्चित भावरे ପବିତ୍ର ଅବସରରେ ଆମେ ଆଜି ରୁଗୁଡ଼ିପାଲି ଗ୍ରାମରେ ଆବହମାନ କାଳରୁ କେତେ ଦିନରୁ ଚାଲି ଆସିଛନ୍ତି ଦ୍ୱାଦଶ ଭାଗବତ। ଆମ ଅଞ୍ଚଳ ଯାକର ସମସ୍ତ ଲୋକ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀମାନ ବେହେରା ପଣ୍ଡା ମହୋଦୟ, ଆମର ଘୋଡ଼ାଧାର ପୂଜାରୀ ବାବୁ, ଆମର ବାସୁଦେବ ପୂଜାରୀ ମହୋଦୟ, ଗାଁରେ ଦୁଇ ଜଣ ବକ୍ତା ଆଜି ବୋଧେ ଅନୁପସ୍ଥିତ ଅଛନ୍, ଆମର ବିଷ୍ଣୁ ଦାସ ମହୋଦୟ, ଗାଁ କୀର୍ତ୍ତନିଆ ପିଲାମାନେ ଆଖପାଖ ଅଞ୍ଚଳ ସମସ୍ତେ ଯାହା ଆସିଛୁ, ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ ଆଜି ତାଙ୍କର ଜନ୍ମ ଦିବସରେ କିଛି ହରି କଥା କହିବାର୍ ଲାଗି ଏବଂ ଶୁଣବାର୍ ଲାଗି ଆପଣମାନେ ମୋତେ ଯେନ୍ ସୁଯୋଗ ଦେଇଛନ୍, ବାବା କିଛି ମହାପୁରୁଙ୍କର କଥା କହୁନ୍ ବୋଲିକରି ମୋର ବାଣୀଟା ଅନ୍ତତଃ ପବିତ୍ର ହେବା ବୋଲି ବିଚାର କରିକରି ଆଜି ଆସନରେ ବସିଛେଁ। ଯଦି ବି ମୋର ଯୋଗ୍ୟତା ନାହିଁ କିମ୍ବା ଭଗବାନଙ୍କର ବାବରେ କିଛି ଜ୍ଞାନ ନାହିଁ, ନାହିଁ ବଳ ବୁଦ୍ଧି ବିଦ୍ୟା କିଛି, ଏଦା ସର ଆଶ୍ରୟ କରିଛି ସାଧୁ ସନ୍ତ ବ୍ରାହ୍ମଣମାନଙ୍କର ପଦସାର ସର, ମୋ ଭାଷା ରୋଷରେ ଦୋଷ ମାନ ସେନ ଧରି ଶୁଣି ବେଶାଗ୍ରହୀ ଶିଶୁ ଭାଷଣର ପରି, ଶିଶୁର ଭାଷଣେ ଯଥା ହସିଥାନ୍ତି ଜଣେ, ହସନୀୟ ହେଲେ ହେତା ପ୍ରୀତିପ୍ରଦ ମଣେ, ମୋ ଭଳି ପାମର ରାମ ରସ ବର୍ଣ୍ଣିବାର କିମ୍ବା କୃଷ୍ଣ ରସ ବର୍ଣ୍ଣିବାର ଶାଗ ବେପାରୀର ହାତେ ସୁବର୍ଣ୍ଣ ବେପାର। ଯାହା ହଉ, ଶ୍ରୀ ରାମମୟ ସବ ଜଗ ଜାନି କର ପ୍ରଣାମ ଜୋରି ଯୋଗ ପାଣି, ଗ୍ରାମର ମଙ୍ଗଳ ହଉ ବୋଲ ଆନନ୍ଦ। କଥା ତ କଥା, ସଂସାରରେ ଅନେକ ପ୍ରକାର କଥା ଅଛି, କିନ୍ତୁ ଦୁର୍ଲଭୈବ କଥା ଲୋକେ ଶ୍ରୀମଦ୍ ଭାଗବତା ବିଦଃ କୋଟି ଜନ୍ମ ସମର୍ଥେନ ପୁଣ୍ୟ ନାପି ସୁଲଭ। ଅନେକ କଥା ଭିତରେ ଭାଗବତ କଥା ଜାଣନ୍ତି, ସବୁ କଥାରୁ ଶ୍ରେଷ୍ଠ କଥା ହେଉଛି ଜୀବନର ସମସ୍ତ ଜୀବନର ସମସ୍ତ ବ୍ୟଥାକୁ ନଷ୍ଟ କରୁଥିବା କଥା, ଅର୍ଥାତ୍ ଭଗବାନ ଶ୍ରୀମଦ୍ ଭାଗବତଙ୍କର କଥା। ଏଇ ଭାଗବତର ପ୍ରଥମରେ ମହାତ୍ମରେ ଦେଖିବେ ଯେଉଁ ଭାଗବତ କି ଜଣେ ପ୍ରେତର ସମସ୍ତ ବାଧାକୁ ନଷ୍ଟ କରିଥିଲେ, ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶ, ଏବଂ ଶ୍ରୀମଦ୍ ଭାଗବତ ବାର୍ତ୍ତା କଳୌ କିରେଣ ଭାସିତ, କଳିଯୁଗର ପ୍ରାରମ୍ଭ ସମୟରେ ପରମହଂସ ଚୂଡ଼ାମଣି ଶୁକଦେବ ନୈନ ଶୁକ୍ରତାଳରେ ପରୀକ୍ଷିତ ମହାରାଜାଙ୍କର ଯେଉଁ ଅଭିଶାପ ହୋଇଥିଲେ, ଅଭିଶପ୍ତ ପରୀକ୍ଷିତ ମହାରାଜାଙ୍କୁ ସାତ ଦିନ ପର୍ଯ୍ୟନ୍ତ ଏହି ଭାଗବତ ଶୁଣାଇଥିଲେ। ଆଜି ହେଉଛି ଦ୍ୱାଦଶୀ, କାଲି ହେବ ତ୍ରୟୋଦଶୀ, ଆସନ୍ତା ଦିନ ଚତୁର୍ଦ୍ଦଶୀ। ଶ୍ରୀମଦ୍ ଭାଗବତ ଭଗବାନଙ୍କର ପ୍ରାକାଟ୍ୟ, ଅନନ୍ତ ନାରାୟଣଙ୍କର ମୁଖରୁ ଭାଗବତ ବାହାରନ୍ତି ବୋଲି ଭାଗବତ ଜନ୍ମ ଚତୁର୍ଦ୍ଦଶୀ ଦିନରେ, ଏବଂ ଭାଗବତଙ୍କର ପୁରସ୍କରଣ କେତେ, ପ୍ରଭୁ ଗୋଟିଏ ଦିନ ମାତ୍ର ଭାଗବତ କହିଥିଲେ, ଅର୍ଥ ପୂର୍ଣ୍ଣିମା ଦିନରେ ପୁରସ୍କରଣ ହୁଏ। ତାକୁ ମଣିଷମାନେ ଦେବତାମାନଙ୍କର ଗୋଟିଏ ଦିନ, ଆମର ଗୋଟିଏ ବର୍ଷ ବୋଲି ଆମେ ଭାଗବତ ଚତୁର୍ଦ୍ଦଶୀ ଦିନରେ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଆରମ୍ଭ କରୁ ଏବଂ ଗୀତ ଗାଇ ଚାଲୁ। ଗାଉଁ ଗାଉଁ ଯେତେବେଳେ ପୂର୍ଣ୍ଣିମା ହୋଇଯାଏ, ପୂର୍ଣ୍ଣିମା ଦିନରେ ଭାଦ୍ରବ ପୂର୍ଣ୍ଣିମାର ଦିନେ ବସାଇ ସୁବର୍ଣ୍ଣ ବାସନେ, ବ୍ରାହ୍ମଣମାନଙ୍କୁ ଡାକି ଭାଗବତ ଗ୍ରନ୍ଥ ମଧ୍ୟ ଦାନ ଦେଉ ଏବଂ କିଛି ଦାନ ଦକ୍ଷିଣା ଦେଇକି ପୁରସ୍କରଣ କରୁ, ଅର୍ଥ ଆମେ ଭାଗବତର ଚତୁର୍ଦ୍ଦଶୀ ଦିନରେ ଆରମ୍ଭ କରିବା। ଆଗରୁ ଯେଉଁ ଭାଗବତ ଗାଉଥିବା ଚତୁର୍ଦ୍ଦଶୀ ଦିନରେ କ'ଣ ହେବେ, ସେଇ ଭାଗବତ ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟର ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟକୁ ଆମେ ଚତୁର୍ଦ୍ଦଶୀ ଦିନରେ ପଢ଼ିବା, କିନ୍ତୁ ସନ୍ଧ୍ୟା ସମୟରେ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଦିନରେ
ଭାଗବତଙ୍କୁ ପୁରସ୍କରଣ କରିବା ଦିନବେଳେ, ଆଉ ଭାଗବତ ପଠନର ସମୟ ଦିନବେଳେ ନୁହେଁ, ପୁରସ୍କରଣ ପୂର୍ଣ୍ଣାହୁତି କରାଯାଏ ଦିନବେଳେ। ଆମର ହିନ୍ଦୁମାନଙ୍କର ପ୍ରୋସେସ୍ ଅଛି, ସକାଳ ରେ ଗୀତା ମଧ୍ୟାହ୍ନ ସମୟ ରାମାୟଣ ପାରାୟଣ, ସନ୍ଧ୍ୟା ସମୟରେ ଭାଗବତ ଗ୍ରନ୍ଥ କରନ୍ତି ନୀତି ପଠନ, ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ। ଆମ ହିନ୍ଦୁମାନଙ୍କ ପାଇଁ ଅତି ଶ୍ରେଷ୍ଠ ଗ୍ରନ୍ଥ ହୋଇଛନ୍ତି ତିନୋଟି ଗ୍ରନ୍ଥ। ସକାଳରେ ଗୀତା ପଢ଼ିବା ଜ୍ଞାନ ପାଇବା ପାଇଁ, ମଧ୍ୟାହ୍ନରେ ରାମାୟଣ ପଢ଼ିବା ମର୍ଯ୍ୟାଦାପୂର୍ବକ କାମ କରିବା ପାଇଁ, ଏବଂ ଜୀବାତ୍ମାର ମୁକ୍ତି ପାଇଁ ଜୀବନର ସନ୍ଧ୍ୟା ସମୟରେ ଭଗବାନଙ୍କର ସ୍ମରଣ ଅନ୍ତ୍ୟସ୍ମରଣ ନାରାୟଣ ବୋଲି ଯେଉଁ କଥା କହୁଛନ୍ତି, ସନ୍ଧ୍ୟା ସମୟରେ ପ୍ରତିଦିନ ଘରେ ଭାଗବତ ପଠନ କରାଯାଏ। ନୀତି ପ୍ରତି ଯାହାର ଘରରେ ଭାଗବତ ପଠନ କରାଯାଏ ତାର କୌଣସି ପ୍ରକାର ଅମଙ୍ଗଳ ରହେନି। ଏବଂ ଏଣୁକରି ଭାଗବତ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ କହିଲେ, ପ୍ରିୟ ଜୀବନ ଅନ୍ତ ଯାଏ ଜେଣେ ବଞ୍ଚିବ ମାୟା ମୋହେ, ପ୍ରିୟ ଜୀବନ ଅନ୍ତ ଯାଏ ଜୀବନର ଶେଷ ପର୍ଯ୍ୟନ୍ତ। ମୁଁ ମନା କରିଦେଉଛି କିଏ କିନ୍ତୁ ଗୁଡ଼ା ନ ବଜାଇବ, ଜୀବନର ଶେଷ ପର୍ଯ୍ୟନ୍ତ ଭାଗବତ ପଠନ କରାଯିବ ପ୍ରତିଦିନ। ତାହେଲେ ଭାଗବତ ପୂର୍ଣ୍ଣିମା ଦିନରେ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଗୁଆଯାଏ ସନ୍ଧ୍ୟାରେ, କିନ୍ତୁ ଦିନବେଳରେ ଉତ୍ତମ ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦେଇ ଦକ୍ଷିଣା ଦେଇ ବସ୍ତ୍ର ଦେଇ ଗ୍ରନ୍ଥକୁ ଉଦ୍ଯାପନ କରାଯାଏ। ଏଣୁକରି ଭାଗବତଙ୍କର ଉଦ୍ଯାପନ ଥାଏନି, ଉଦ୍ଯାପନ ହେବା ପୂର୍ବରୁ ଭାଗବତ ଆରମ୍ଭ ହୋଇଯାଆନ୍ତି। ଏହି କଥାକୁ ଜାଣି ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ଲେଖିଲେ, ଏଇ ମତେ ଭାଗବତ କାର କୃତନୟ ଆବିର୍ଭାବ ତିରୋଧାନ ଏଇ ମାତ୍ର କୟ, ଏଇ ମତେ ଭାଗବତ କାର କୃତନୟ, ଭାଗବତକୁ କେହି ତିଆରି କରିନାହାନ୍ତି, ଆବିର୍ଭାବ ତିରୋଧାନ ଏଇ ମାତ୍ର କହିବ। ଭଗବାନ ଯେତେବେଳେ ଇହଲୀଳା ସମ୍ବରଣ କଲେ ନିଧୁବନରେ ଏବଂ ସେବାକୁଞ୍ଜରେ, ତାଙ୍କର ରାସ ଉତ୍ସବ ଯୁକ୍ତ ରଜଗୁଣ ଶରୀରକୁ ରଖିଗଲେ, ଉଦ୍ଧବଙ୍କର ପାଖରେ ସତ୍ଵଗୁଣକୁ ରଖିଗଲେ, ନିର୍ଗୁଣ ଅଂଶ ତାଙ୍କର ଉପରକୁ ପଳିଗଲା ଅନନ୍ତ ନାରାୟଣଙ୍କର, ଏବଂ ଗୋବର୍ଦ୍ଧନ ଧାରଣ କରୁଥିବା ଗିରିଗୋବର୍ଦ୍ଧନ ମହାରାଜ ଗୋବର୍ଦ୍ଧନ ପର୍ବତକୁ ଯିଏ ଟେକିଥିଲେ ଇନ୍ଦ୍ର ବିବାଦରେ, ସେଇଠି ତାଙ୍କର ତମ ଗୁଣକୁ ରଖିଥିଲେ ଭଗବାନ। ଏବଂ ତିରୋଧାୟ ପ୍ରବିଷ୍ଟ ଶ୍ରୀମତ ଭାଗବତାରଣବେ, ଭଗବାନ ଶରୀର ତ୍ୟାଗ କରିଗଲା ପରେ ଶରୀରର ଅଂଶ ଆସିକି ବ୍ୟାଘ୍ର ଗୁମ୍ଫାରେ ଲାଗିଲା, ଯାହାକି ଯାରା ସବର ପୂଜା କଲା ନୀଳମାଧବ ରୂପରେ, ଏବଂ ସେହି ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ ହୋଇକି ଏବେ ପୂଜା ପାଉଛନ୍ତି ଶ୍ରୀ ନୀଳାଚଳ ପୁରୁଷୋତ୍ତମରେ। ଭଗବାନ ତାଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପକୁ ପାଞ୍ଚ ଭାଗ କଲାପରେ, ଯେଉଁଟା ଅରିଜିନାଲ ଖଣ୍ଡଟା ଯିଏକି ନିତ୍ୟମଣ୍ଡଳକୁ ଯାଇଥିଲା, ଶୂନ୍ୟରେ ଶୂନ୍ୟ ଗଲା ମିଶି ଦେବେ ପଡ଼ିଲେ ତଳେ ଖସି, ଯେ ଭଗବାନଙ୍କର ଜ୍ୟୋତିରୂପ ଗଲା, ସେଇ ଜ୍ୟୋତିରୂପ ଆସିକି କେଉଁଠି ମିଶିଲେ, ଶ୍ରୀମଦ୍ ଭାଗବତାରଣରେ। ଭାଗବତ ବରେ ଭଗବାନ ସବୁଦିନ ପାଇଁ ରହିଗଲେ, ଏଣୁକରି ଶ୍ରୀମଦ୍ ଭାଗବତ ଗ୍ରନ୍ଥଙ୍କୁ ଭାଗବତ ଗ୍ରନ୍ଥ ବୋଲି କୁହାଯାଏ ନାହିଁ, ଏଇଟା ହେଉଛି ସାକ୍ଷାତ ଭଗବାନ କୃଷ୍ଣଙ୍କ ସ୍ୱରୂପ ବୋଲ ଆନନ୍ଦ ଗବାର ସେବନାଥ ଶ୍ରବଣାଥ ପାଠା। ଭାଗବତଙ୍କର ସେବନ କଲେ, ପ୍ରତି ଶୁଣାଶୁଣି କଲେ, ପୂଜା କଲେ, ପଠନ କଲେ ବା ପଢ଼ିଲେ, ଯଦି ଏସବୁ କିଛି କରି ନ ପାରିଲେ ମଧ୍ୟ ଭାଗବତ ମହାଗ୍ରନ୍ଥ ବାରସ୍କନ୍ଧକୁ ଯେ ଦର୍ଶନ କରିଦେଲେ, ଦର୍ଶନେ ପାପ ନା ଆସିନି। ବୋଲିଏ ଭାଗବତ ଭଗବାନ କି, ବୋଲିଏ ଭାଗବତ ଭଗବାନ କି,
बोलिए भागवत भगवान की जय। मनुष्य को जन्म समय रे माता तीन तीन टी कथा कह तार कारण कौन ज्येष्ठ मास को श्रेष्ठ मास बोली कह जाए आषाढ़ पर श्रावण श्रावण पर भाद्रवत तीन नंबर मास होता जितने बासटा तीन नंबर आम तीन नंबर कथा कहना आषाढ़ मास रे गुरु को राजा उत्तम गुरु श्रावण मास रे गुरु को पाखरु सुना जाए एवं भाद्रव मास रे भद्र इव भाद्रव मनुष्य रो भितरे भद्रता प्रवेश करे गुरुंक पाखरु मंत्र नेबु प्रथमे गुरु करिबा गुरुंक ठारु मंत्र ग्रहण करिबा कुंती कहंती ना स्तुति रे भगवान को कोन कहंती ध्यान श्रवण मंत्र गुरु प्रभु जगते मंगल विस्तारु भगवान कृष्ण को कुंती हाथ जोड़ी कहले प्रभु तू ध्यान श्रवण आ मंत्र रो